ଜୟ ଜଗନ୍ନାଥ ପିଲାମାନେ। ତ ଆପଣମାନେ ଜାଣନ୍ତି ବର୍ତ୍ତମାନର ରାଷ୍ଟ୍ରପତି କିଏ? ହଁ, ଦ୍ରୌପଦୀ ମୁର୍ମୁ। ତ ଆଜିକା ଟପିକ୍ରେ ଆମେ ପଢ଼ିବା କ'ଣ? ଦ୍ରୌପଦୀ ମୁର୍ମୁଙ୍କ ଜୀବନୀ ବିଷୟରେ। ସେ ଜନ୍ମ ହୋଇଥିଲେ 1958 ମସିହା ଜୁନ୍ 20 ତାରିଖରେ। କେଉଁଠି ନା ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଉପରବେଡ଼ା ଗ୍ରାମରେ ଏକ ସାନ୍ତାଳ ପରିବାରରେ ଜନ୍ମଗ୍ରହଣ ଥିଲେ। କିଏ ନା ଦ୍ରୌପଦୀ ମୁର୍ମୁ। ଶିକ୍ଷା ହେଲା ଗାଁରେ ପ୍ରାଥମିକ ଶିକ୍ଷା ପରେ ସେ ଭୁବନେଶ୍ୱରର ରମାଦେବୀ ମହିଳା କଲେଜରୁ ସ୍ନାତକ BA ହାସଲ କରିଥିଲେ। କ'ଣ ନା +3 ହାସଲ କରିଥିଲେ। ସେ ସେହି ସମୟରେ ନିଜ ଗାଁର ପ୍ରଥମ ମହିଳା ଥିଲେ। ଜାଣିପାରୁଛ ପିଲାମାନେ, ସେ ସମୟର ମହିଳା। ତାପରେ ସେ ପାଠ ପଢ଼ିବା ପାଇଁକି କ'ଣ ସହରକୁ ଯାଇଥିଲେ। କର୍ମମୟ ଜୀବନ ଆରମ୍ଭ। ରାଜନୀତିକୁ ଆସିବା ପୂର୍ବରୁ ସେ ଜଣେ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟ କରୁଥିଲେ। ସେ ଜଣେ ଟିଚର ଥିଲେ। ସେ ରାଇରଙ୍ଗପୁରର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ମାଗଣାରେ ପିଲାମାନଙ୍କୁ ପାଠ ପଢ଼ାଉଥିଲେ। ଏହାପରେ ସେ ଓଡ଼ିଶା ସରକାରଙ୍କ ଜଳସେଚନ ବିଭାଗରେ ଜଣେ କିରଣ ଭାବେ ମଧ୍ୟ ସେ କାମ କରିଛନ୍ତି, ଯେଉଁଟାକି ୱାଟର ଡିପାର୍ଟମେଣ୍ଟ କୁହନ୍ତି। ତାପରେ ଆସିଲେ ତାଙ୍କର ବ୍ୟକ୍ତିଗତ ଜୀବନ ସଂଘର୍ଷ। ଦ୍ରୌପଦୀ ମୁର୍ମୁଙ୍କ ବ୍ୟକ୍ତିଗତ ଜୀବନ ବହୁତ କଷ୍ଟ କରିଥିଲା। କିଛି ବର୍ଷ ମଧ୍ୟରେ ସେ ନିଜର ସ୍ୱାମୀ ଶ୍ରୀ ଶ୍ୟାମଚରଣ ମୁର୍ମୁଙ୍କୁ ସେ ହରାଇ ଦେଇଥିଲେ ଏବଂ 2 ପୁଅଙ୍କୁ ମଧ୍ୟ ହରାଇ ଦେଇଥିଲେ। ଏତେ ବଡ଼ ଦୁଃଖ ସତ୍ତ୍ୱେ ସେ ଭାଙ୍ଗି ନ ପଡ଼ି ସେ ସମାଜ ସେବାକୁ ନିଜ ଜୀବନର ଲକ୍ଷ୍ୟ କରିଥିଲେ। ତାଙ୍କର ଝିଅ ମଧ୍ୟ ଜଣେ ଅଛି, ଯାହାଙ୍କ ନାଁ ହେଲା ଇତିଶ୍ରୀ ମୁର୍ମୁ। ତ ଝିଅଙ୍କ ନାଁ କ'ଣ ପିଲାମାନେ? ନା ଇତିଶ୍ରୀ ମୁର୍ମୁ। ତାଙ୍କର ରାଜନୈତିକ ସଫଳତା ଦେଖିବା। 1997 ମସିହା ପ୍ରଥମ କରି ରାଇରଙ୍ଗପୁର କାଉନସିଲର ଭାବେ ନିର୍ବାଚିତ ହେଲେ। 2000ରୁ 2009 2 ଥର ବିଧାୟକ MLA ମଧ୍ୟ ହୋଇଥିଲେ ଏବଂ ଓଡ଼ିଶା ସରକାରଙ୍କର ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। ତାଙ୍କୁ ସର୍ବପ୍ରଥମେ ବିଧାୟକ ପାଇଁ ନୀଳକଣ୍ଠ ପୁରସ୍କାର ମଧ୍ୟ ମିଳିଥିଲା। କ'ଣ ମିଳିଥିଲା? ନା ନୀଳକଣ୍ଠ ପୁରସ୍କାର। 2015ରେ ସେ ଝାଡ଼ଖଣ୍ଡର ପ୍ରଥମ ମହିଳା ରାଜ୍ୟପାଳ ଭାବେ ନିଯୁକ୍ତ ହୋଇଥିଲେ। ତାହେଲେ ଝାଡ଼ଖଣ୍ଡର ରାଜ୍ୟପାଳ ମଧ୍ୟ ହୋଇଥିଲେ କେତେ ନା 2015 ମସିହାରେ। 2022 ଜୁଲାଇ 25 ତାରିଖରେ ସେ ଭାରତର 15ତମ ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରି ଇତିହାସ ରଚିଲେ। ନା କେବେ ରଚିଲେ? ନା 2022 ଜୁଲାଇ 2025 ତାରିଖରେ ସେ ଶପଥ ପାଠ ଗ୍ରହଣ କରିଥିଲେ। ବିଶେଷତଃ ସେ ହେଉଛନ୍ତି ସ୍ୱାଧୀନତା ଭାରତରେ ଜନ୍ମ ହୋଇଥିବା ପ୍ରଥମ ରାଷ୍ଟ୍ରପତି ଏବଂ ଦେଶର ସର୍ବକନିଷ୍ଠ ରାଷ୍ଟ୍ରପତି। ବୁଝିପାରିଲ ପିଲାମାନେ? ତ ତାଙ୍କରି ଜୀବନୀ ବିଷୟରେ ଏଇ ଛୋଟ ଭିଡ଼ିଓ ମାଧ୍ୟମରେ ଯେତିକି ମୁଁ କରିଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବେନି।